ଲଞ୍ଚ ବନାଉଥିଲି ଆଜି, ମାନେ ଭାତ ଅଲମୋଷ୍ଟ ହେଇସାରିଛି, ଡାଲମା ବି 2ଟା ସିଟି ଦେଇସାରିଛି ପ୍ରେସର, ଆଉ ତରକାରୀ ବି ଛାଡ଼, ତରକାରୀ କରିନଥିଲି, ଗ୍ୟାସ୍ ସରିଗଲା। ହେଲା, ରିଜର୍ଭ ଟାଙ୍କି ବି ଗୋଟେ ଥିଲା, କିନ୍ତୁ କାଲି ସେ ଓନର୍ ଆସିଛନ୍ତି, ତାଙ୍କ ପୁଅ ଆସିଛନ୍ତି, ତାଙ୍କ ଗ୍ୟାସ୍ଟା ସରିଯାଇଥିଲା, ସେଇଥିପାଇଁ ମୁଁ ତାଙ୍କୁ ଦେଇଦେଲି। ତାପରେ ଲଞ୍ଚ ବ୍ରେକ୍ରେ ଯେତେବେଳେ ସରିଲା ଗ୍ୟାସ୍, ଭାବିଲି ତାଙ୍କଠୁ ଗ୍ୟାସ୍ ଆଣିବି, କିନ୍ତୁ ପୁଣି ସିଏ ହଇରାଣ ହେଇଯାଇଥାନ୍ତେ, ଆଉ କ'ଣ କରିବା, ଆଣିଲିନି। ଆଉ ଠିକ୍ ଡାଲମା ବି ବଘାରେ ଭାତ ବି ବସେଇ ଦେଇଥାନ୍ତି ଇଣ୍ଡକ୍ସନରେ, କିନ୍ତୁ ଭାଗ୍ୟ ଏତେ ଖରାପ ଥିଲା ଲଞ୍ଚ ଟାଇମ୍ରେ, ମାନେ କରେଣ୍ଟ ପଳେଇଲା। ସେ ଡାଲମା ଥିଲା, ଏବେ ଆସିଲି, ସେଇଟା ବଘାରି ଦେବି। ରାତିରେ ଆଉ କିଛି କରିବେନି, ଖାଲି ପୁରୀ ଟିକେ ଛାଣିଦେବା ଇଣ୍ଡକ୍ସନରେ, ଛାଣି ଦେଇକି ଖାଇଦେବା। ଆଉ ପୁଣି କାଲି ଗ୍ୟାସ୍ ଆଣିଲେ ଯାହା ହେବ। ଭାରି କଷ୍ଟ। ଦେଖ, ଭାଗ୍ୟ ଭଲ ଇଣ୍ଡକ୍ସନ୍ ଥିଲା। ନା, ରୋଷେଇ ଘରେ ମୁଁ ସବୁବେଳେ ମାନେ ସବୁ ଜିନିଷ ପୁରା ଖଞ୍ଜିକି ରଖିଥାଏ, କେବେ କେଉଁ ଜିନିଷ ଇଏ ହେବନି। ଏଇଟା ପୁରା ଡାଲମା ଟିକେ ଫୁଟିଯାଉ, ପୁରା ଘିଅରେ ବଘରା ହେଲା। ଅଦା ରସୁଣ ଟିକେ ଦେଇକି ଛେଚା, ଅଦା ରସୁଣ ଛେଚା ଦେଇକି ପ୍ଲସ୍ ପିଆଜ ଟିକେ ହେଇଗଲା। ଏଥିରେ ଲାଷ୍ଟକୁ ଖାଲି ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ମରା ହେବ। ମରା ହେଲା ପରେ ରେଡ଼ି। ଫାଇନାଲି ଜିରା ଲଙ୍କା ଗୁଣ୍ଡ ପଡ଼ିଯାଇଛି, ଏଇଟା ଖାଲି ଟିକେ ଗୋଳେଇ ଦେବା, ଟିକେ ଫୁଟିଗଲେ ତ କାଢ଼ିଦେବା, କାହିଁକିନା ବହଳିଆ ହେଇଯିବ। ବସି ତାକୁ ଛାଡ଼ିଦେବା, ପୁରା ବସିଯିବ। ଠିକ୍ 9ଟା ବେଳକୁ ପୁରୀ, ଗରମ ଗରମ ପୁରୀ ଛାଣିବା। ଡାଲମା ପୁରା ବହଳିଆ ଡାଲମା ହେଇଯାଇଥିବ, ଖାଇଦେବା। ରେଡ଼ି।